ଢେଙ୍କାନାଳ ଦୁଇଟି କଥାକୁ ନେଇ ବେଶ ପ୍ରସିଦ୍ଧ ଲାଭ କରିଛି। ଗୋଟିଏ ହେଲା ଢେଙ୍କାନାଳର ଲକ୍ଷ୍ମୀପୂଜା ଏବଂ ଅନ୍ୟଟି ହେଲା ଢେଙ୍କାନାଳର ବରା। ତେବେ ଆଜି ସଚେତନ ନାଗରିକ ଫୋରମ ପକ୍ଷରୁ ବରା ଦିବସ ପାଳନ କରାଯାଉଛି ଏବଂ ଯେଉଁ ଢେଙ୍କାନାଳବାସୀମାନେ ଅଛନ୍ତି ସେମାନେ ଆସି ଆଜି ଏଠାରେ ବରାକୁ ଉପଭୋଗ କରୁଛନ୍ତି। ତେବେ ଦେଖିପାରୁଥିବେ ଇଏ ବର୍ତ୍ତମାନ ରହିଛି ଗୋଟେ ହୋଟେଲର ଦୃଶ୍ୟ ଯେଉଁଠାରେ କି ବରା ଦିବସର ଆୟୋଜନ କରାଯାଇଛି ଏବଂ ବରା ପ୍ରସ୍ତୁତ କରାଯାଉଛି ଏବଂ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ସଚେତନ ନାଗରିକ ଫୋରମର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ବରା ଦିବସ ଆପଣଙ୍କ ଢେଙ୍କାନାଳରେ ପାଳନ କରାଯାଉଛି, କ'ଣ କହିବେ, କାହିଁକି ଆପଣ ବରା ଦିବସ ପାଳନ? ବରା ହେଉଛି ଆମର ଢେଙ୍କାନାଳର ଇତିହାସ, ପରମ୍ପରା, ସଂସ୍କୃତିକୁ ବହନ କରୁଥିବା ଖାଦ୍ୟ। ଏକ ଯେମିତି ଆମର ସାଂସ୍କୃତିକ ଲକ୍ଷ୍ମୀ ପୂଜା ପୁରା ବିଶ୍ୱରେ ପ୍ରସିଦ୍ଧ, ଆମର ଆମଠୁ ବି ବହୁତ ବଡ଼ ଭୁବନେଶ୍ୱରରେ ଦୁର୍ଗା ପୂଜା ହେଉଥିଲେ ମଧ୍ୟ ସମସ୍ତେ ଆସନ୍ତି ଢେଙ୍କାନାଳକୁ। ସେହିପରି ଢେଙ୍କାନାଳର ବରା ସମସ୍ତେ ଖାଇବା ପାଇଁ ଇଚ୍ଛା କରନ୍ତି, ଢେଙ୍କାନାଳକୁ ଆସନ୍ତି ବରା ଖାଇବାକୁ। ଆଉ ଏ ଆନ୍ଦୋଳନକୁ ଆମେ ସର୍ବବ୍ୟାପୀ କରିବା ପାଇଁ ଏ ଉତ୍ସବ ଗତ ବର୍ଷ ଠାରୁ ଆରମ୍ଭ କରିଛୁ। ପ୍ରତିବର୍ଷ ଏପ୍ରିଲ 7 ବରା ଦିବସ ପ୍ରତି ଘରେ ପାଳନ ହେଉ, ଏଇଟା ଆମର ଆଗ୍ରହ ଅଛି। କେତେ ଲୋକଙ୍କୁ ଆଜି ବରା ଖାଇବାକୁ ଏଠିକି ନିମନ୍ତ୍ରଣ କରାଯାଇଛି? 700 ଲୋକଙ୍କର ବ୍ୟବସ୍ଥା କରିଛୁ। ଗତ ବର୍ଷ 200 କରିଥିଲୁ, ଏ ବର୍ଷ 700 କରିଛୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଇଏ ରହିଛି ଦୃଶ୍ୟ। ଆଉ ଟିକେ ବର୍ତ୍ତମାନ ମୁଁ ଦେଖେଇବି, ବର୍ତ୍ତମାନ ଚାଲିଛି, ଆପଣ ଦେଖିପାରୁଥିବେ ବରା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ଏଇଠାରେ ହିଁ ବରା ପ୍ରସ୍ତୁତି କରାଯାଉଛି ଏବଂ ବରା ପ୍ରସ୍ତୁତି କରାଯାଇ ଲୋକଙ୍କୁ ଏଇଠାରେ ହିଁ ବଣ୍ଟା ଯାଉଛି, ବରା ତିଆରି କରାଯାଉଛି। ଆପଣ ମଧ୍ୟ ଚିତ୍ର ଦେଖେଇବା ବର୍ତ୍ତମାନ ଦେଖିପାରୁଥିବେ, ଇଏ ରହିଛି ସେ ଯେଉଁ ବରା ପ୍ରସ୍ତୁତିର ସମୟ। ଆଜ୍ଞା, ଆପଣ ଢେଙ୍କାନାଳ ବରା ତିଆରି କରୁଛନ୍ତି, କେମିତି ଲାଗୁଛି? ଢେଙ୍କାନାଳ ପ୍ରସିଦ୍ଧ ବରା, ଆଉ ଢେଙ୍କାନାଳ ତ ଆମର ପୂର୍ବପୁରୁଷରୁ ଢେଙ୍କାନାଳ ବରା ପ୍ରସିଦ୍ଧ। ଏଇ ଆମର ଢେଙ୍କାନାଳ ପିଓର ଦେଶୀ ବିରିରେ ବରାଟା ତିଆରି ହୋଇଯାଏ। ଅଦା, କଞ୍ଚାଲଙ୍କା, ପିଆଜ, ଜିରା, ଏ ଯେଉଁ ବରାଟା ଢେଙ୍କାନାଳ ବରା ପ୍ରସିଦ୍ଧ। କେତେ ବର୍ଷ ହେଲା ଆପଣ କଲେଣି ବରା ପ୍ରସ୍ତୁତ କଲେ? ଆମର ତ ଜେଜେବାପା ଅମଳରୁ ବରା ପ୍ରସିଦ୍ଧ, ସିଏ ଆମେ ଏଠି ଗଲୁଣୁ, ଆମର 40 ହେଲା ବରା, ମୁଁ ଏଠି ବରା ପକାଉଛି, 40 ହୋଇଗଲାଣି ବରାଟି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ଦୃଶ୍ୟ ରହିଥିଲା, ଏଇଠାରେ ହିଁ ବରା ପ୍ରସ୍ତୁତ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ଦିଆଯାଉଛି ଖାଇବା ପାଇଁ। ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି ଆପଣ ଆଜି ବରା ଦିବସ ପାଳନ କରୁଛନ୍ତି? ବରା ଖାଉଛି, ବରା ଖାଉଛି, ବହୁତ ଖୁସି। ଆମର ଢେଙ୍କାନାଳର ଫେମସ୍ ବରା, ଆଉ ବରାକୁ ଆମର ୱାର୍ଲଡ ଫେମସ୍ GI ଟ୍ୟାଗ୍ ମିଳିଗଲେ ଆମେ ବହୁତ ଖୁସି ହେବୁ। ଆଜି ଏପ୍ରିଲ 7 ବରା ଦିବସ ଭାବରେ ଆମର ସେଲିବ୍ରେଟ୍ ହେଉଛି। ସବୁବେଳେ ବରା ଖାଆନ୍ତି ଘରେ? ହଁ, ମୁଁ ସବୁବେଳେ ବରା ଖାଏ, ଆଉ ମୁଁ ସକାଳୁ ମୋର ବରା ହିଁ ହେଲା ଟିଫିନ୍, ଆଉ ପୁରା 365 ବରା ତରକାରୀ ମୁଁ ଖାଏ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଛୋଟ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ବରା ଦିବସକୁ ପାଳନ କରୁଛନ୍ତି। ବାବୁ, ବରା ଖାଉଛ, କେମିତି ଲାଗୁଛି ବରା ଖାଇକି? ଭଲ ଲାଗୁଛି। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିବେ, ଏ ଯେଉଁ ବର୍ତ୍ତମାନ ଆଜି ଯେହେତୁ ଏପ୍ରିଲ 7 ରହିଛି ଏବଂ ଗତ 3 ହେବ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି କିଭଳି ଭାବରେ ବରାକୁ ସାରା ବିଶ୍ୱରେ ଏହାର ବିଶ୍ୱବ୍ୟାପୀ ଏହାକୁ ପ୍ରଚାର ପ୍ରସାର କରାଯାଇପାରିବ ଏବଂ କିଭଳି ଭାବରେ ଏହାର ଯେଉଁ GI ଟ୍ୟାଗ୍ ଯେଉଁ ମାନ୍ୟତା ରହିଥାଏ, ଯେହେତୁ ଅନ୍ୟ ସ୍ଥାନର ବିଭିନ୍ନ ଯେଉଁ ସ୍ୱତନ୍ତ୍ର ଖାଦ୍ୟ ରହିଛି ସେଗୁଡ଼ିକର ଯେଉଁ ମାନ୍ୟତା ରହିଥାଏ, କିଭଳି ଭାବରେ ଢେଙ୍କାନାଳ ବରାକୁ ଆଗାମୀ ଦିନରେ GI ଟ୍ୟାଗ୍ ମାନ୍ୟତା ଦିଆଯାଇପାରିବ ସେ ନେଇ ସଚେତନ ନାଗରିକ ଫୋରମ ପକ୍ଷରୁ ଏ ପ୍ରୟାସ ଆରମ୍ଭ କରାଯାଇଛି। ଆପଣ ବି ଆସନ୍ତୁ ଏବଂ ବରା ମଧ୍ୟ ଖାଆନ୍ତୁ ଏବଂ ବରା ଦିବସ ମଧ୍ୟ ମନାନ୍ତୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।